ଢେଙ୍କାନାଳ ସହରର ବାଜି ଚୌକ ଠାରୁ ଜବାହର ଚୌକ ଭିତରେ ଗତକାଲି ମଧ୍ୟରାତିରେ ଏକ ବାରହା କେଉଁଆଡ଼ୁ ପଶି ଆସିଥିଲା। ପ୍ରାୟ 2 ଘଣ୍ଟା କାଳ ବଜାର ଭିତରେ ବିଭିନ୍ନ ଗଳିକନ୍ଦିରେ ଦୌଡ଼ିବାକୁ ଲାଗିଥିଲା ବାରହା, ଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବନ ବିଭାଗ କର୍ମଚାରୀ ବାରହାକୁ କାବୁ କରିବା ଲାଗି ଅନେକ ଚେଷ୍ଟା କରିଥିଲେ ବି ପାରିନଥିଲେ। ଶେଷରେ ସହରରୁ ବାରହାକୁ ଘୋଡ଼େଇବା ଲାଗି ନେଇ ଶାସନ ପଟ ଷଠି ଏବାଟିଆ ଜଙ୍ଗଲ ପଟକୁ ନେଇଥିଲେ। ଢେଙ୍କାନାଳ ସହର ଚାରିପଟେ ପାହାଡ଼ ଜଙ୍ଗଲ ଥିବାରୁ ଅନେକ ସମୟରେ ଜଙ୍ଗଲୀ ଜନ୍ତୁ ସହର ଭିତରକୁ ପଶି ଆସୁଛନ୍ତି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ ପ୍ରତିଦିନ।